Snigdharani Singh Nikki. Aji ame amar bhetghat karyakram re jaha ke atithi bhavre paichu se hele radio durdarshan mancho tatha bibhinna album re kanthadan karikina nijke suparichit kari parthiba kanthashilpi Ruby Mohanty. Asun ame tanka sange bhetma au tanka sange katha hama. Madam namaskar. Madam apanka sange katha hebo agre बर्तमान गोटे माणिकेश्वरी छोट जात्रा उपरे गोटे कैसेट बाहरी थिला 2018 मसीहारे तार गीतकार थिले पुष्पश्री देवी और एटा राज प्रोडक्शन रे तैयारी होतिला और संगीत रे सजे थिले सनत कुमार पंडा एवं ए गीत टिके मने निजे गाई थिली छतारा उपरी बसी चिपारा छतारा उपरी बसी चिपारा आउ कहाँ कोसे नदी धारा छतारा उपरी बसी चिपारा छतारा उपरी बसी चिपारा आउ कहाँ कोसे नदी धारा नदी धारा गुणु गुणु गाए मार नाम आउ केउथिरे नाही तमन गुणु गुणु गाए मार नाम आउ केउथिरे नाही तमन माकु डाके से ভকতি মনরে তাপর শশি পাইব পরা পাইব পরা ছতর উপরে বসিছি পারা ছতর উপরে বসিছি পারা আউ কাহাকু সে নদী ধরা ମୋତେ ତ ଘରେ କହନ୍ତି ଯେ ଆଉ ମୁଁ ବହୁତ ଛୋଟ ଥିଲି ମାନେ ମୁଁ ବୋଧେ କିଛି କଥା କହି ଜାଣୁନଥିଲି ସେତେବେଳେ ହିଁ ମୁଁ ଗୁଣୁଗୁଣୁ ଗୁଣୁ ହେଇ ଗାଉଥିଲି ବୋଲି କହନ୍ତି ଘରେ ମୁଁ ଜାଣିପାରିବି ମୁଁ ଯେବେଠୁ ମୋତେ ମାନେ ବୁଦ୍ଧି ଆସିଲା ମୁଁ ସେବେଠୁ ଗୀତ ଗାଉଛି ତ ମ୍ୟାଡ଼ାମ୍ ଆପଣ ଗୀତ କାହାଠୁ ଶିଖିଲେ ଆପଣ ଗୁରୁ କିଏ ମୋ ଗୁରୁ ପ୍ରଥମେ ଆମେ ଜୁନାଗଡ଼ରେ ଥିଲୁ ସେତେବେଳେ ଶ୍ରୀଯୁକ୍ତ ରୁଦ୍ରପ୍ରସାଦ ସାହୁ ସେ ପ୍ରଥମେ ସରେଗାମା ପା କ'ଣ ଶିଖେଇଥିଲେ ତାପରେ ବାପାଙ୍କର ଟ୍ରାନ୍ସଫର୍ ଯେମିତି ହେଲା ଭବାନୀପାଟଣା ଆମେ ଭବାନୀପାଟଣା ଆସିଲା ପରେ ଲେଖକଳା ପରିଷଦରେ ମୁଁ ଜଏନ୍ କଲି ତ ସେତେବେଳେ ଶିଖାଉଥିଲେ ସୁରେଶ କୁମାର କୁଲକର୍ଣ୍ଣୀ ଏବଂ ଆଧୁନିକ ବା ଭଜନ ଗୀତମାନ ସବୁ ଶିଖାଉଥିଲେ ସୁଧୀର ଚନ୍ଦ୍ର ପଣ୍ଡା ଝୁମକଲାଲ ବର୍ମା ଏବଂ ମୁଁ ବର୍ତ୍ତମାନ ଏବେ ଶାସ୍ତ୍ରୀୟ ସଙ୍ଗୀତରେ ବିଶାରଦ ତ ସରିଛି ବର୍ତ୍ତମାନ PG କରୁଛି ଏବେ ବର୍ତ୍ତମାନ ଯିଏ ଗୁରୁ ଅଛନ୍ତି ସେ ହେଲେ ଶୁଭ୍ରାଂଶୁ ମିଶ୍ର ମ୍ୟାଡ଼ାମ୍ ଆପଣଙ୍କ ଆଜି ଯାଏ ମାନେ କେଉଁ କେଉଁ ଷ୍ଟେଜ୍ରେ ଗୀତ ଗାଇଛି ଷ୍ଟେଜ୍ ତ ବହୁତ ଗୁଡ଼ାଏ ମାନେ ମୁଁ କହିପାରୁନି ବହୁତ ଗୁଡ଼ାଏ ଷ୍ଟେଜ୍ରେ ଗାଇଛି ଓଡ଼ିଶା ଭିତରେ ଓଡ଼ିଶା ବାହାରେ ମଧ୍ୟ ତେଣୁ ବେସିକାଲି ମୁଁ କଟକରେ ବି ରହୁଥିଲି ତ କଟକରେ ବହୁତ ଦିନ ଯାଏଁ ମୁଁ ଷ୍ଟେଜ୍ ପରଫର୍ମାନ୍ସ କରିଛି ସେଠି ଆଲବମ୍ରେ ଗାଇଛି ଓଡ଼ିଆ ଫିଲ୍ମରେ ଗାଇଛି ମ୍ୟାଡ଼ାମ୍ ଆପଣ ତ ବହୁତ ଭାଷାରେ ଗୀତ ଗାଇଛନ୍ ବହୁତ ଆଲବମ୍ କରିଛନ୍ ତ ସେ ଆଲବମ୍ ଭିତରୁ ଆପଣଙ୍କର ଫେଭରେଟ୍ କେନ୍ଟା ସେ ତ ବହୁତ ଗୁଡ଼ାଏ ସମ୍ବଲପୁରୀ କଳାହାଣ୍ଡିଆ ସବୁ ଆଲବମ୍ ତିଆରି ହେଉଛି ସେ ଭିତରୁ ସୁପର ଡୁପର ହିଟ୍ ହେଇଥିଲା ଝିକି ଝିକି ମାରେ ପାଣି ସଙ୍ଗଟା ତ ସେଥିରେ ମ୍ୟୁଜିକ୍ ଦେଇଥିଲି ଶ୍ରୀରାମ ଲୁହା ଏଇଟା ଗୋଟେ ଡୁଏଟ୍ ସଙ୍ଗଟେ ଆଉ ମୋ ସାଙ୍ଗେ ଗାଇଥିଲେ ଖ୍ରୀଷ୍ଟିନ୍ଦୁ ନାୟକ ଝିପି ଝିପି ମାରେ ପାଣି ଥପ ଥପ ଗଲି ଛାନି ଝିପି ଝିପି ମାରେ ପାଣି ଥପ ଥପ ଗଲି ଛାନି କଲି ଆମେ ଘେକାଇ ଦେଖରି ନାନି ଚମକି ବିଜିଲି ରାନି କଲି ଆମେ ଘେକାଇ ଦେଖରି ନାନି ଚମକି ବିଜିଲି ରାନି ଘଡ଼ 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 ଘଡ଼ିକି ଡର ଡର ଲାଗୁଛି ମୋକେ
ଘଡ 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 ଘଡ଼ିକି ଡର ଡର ଲାଗୁଛି ମୋକେ ଚେପେ କରି ଘାଇଘ ତାଗା ପିଲା ଢାପି ଦେ ପନ ତକାନି ଚେପେ କରି ଘାଇଘ ତଗା ପିଲା ଢାପି ଦେ ପନ ତକାନି ଝିପି ଝିପି ମାରେ ପାନି ଥୋପ ଥୋପ ଗଲେ ଛାନି କଲି ଆମେ ଘେ ଦେଖରେ ନାନି ଚମକି ବିଜେଲି ରାନୀ କଲି ଆମେ ଘେ ଦେଖରେ ନାନି ଚମକି ବିଜେଲି ରାନୀ ବହୁତ ହିଟ୍ ହେଇଥିଲା ଗୀତ ମ୍ୟାଡ଼ାମ୍ ଆପଣ ଯେନ୍ ଗୀତ ଗାଉଛନ୍ ଆପଣଙ୍କର ପ୍ରେରଣା କି ପ୍ରେରଣା ହେଲା ମୋର ବଡ଼ ଭାଇ ସେ ବହୁତ ଉତ୍ସାହିତ ମୋତେ କରୁଥିଲେ ଆଉ ସେ ହିଁ ମୋର ପ୍ରେରଣା ଯେଉଁ ପ୍ରୋଗ୍ରାମକୁ ବି ଭାଇ ମୋ ସହିତ ଯାଆନ୍ତି ମୋତେ ଏଇ ଜାଗାରେ ଭୁଲ ହେଇଛି ଏଇ ଜାଗାରେ ମାନେ କେଉଁଠି ମୋର ଭୁଲ ଅଛି ସେଟାକୁ ସେ ପ୍ରଥମେ ଦେଖେ ଏବଂ ମୋତେ ମାନେ ସେ ଗୀତର ରେକ୍ଟିଫାଏ କରେ ତ ସେ ହିଁ ମୋ ପାଇଁ ତ ଆପଣ ଯେମିତି ଗୀତ ଗାଉଛନ୍ ପରିବାରର ସପୋର୍ଟ କ'ଣ ଅଛି ଆପଣଙ୍କ ପରିବାର ସପୋର୍ଟ ବହୁତ ମୋ ବାପା ମାଆ ମୋ ଭାଇ ଭଉଣୀ ସମସ୍ତେ ତ ଗୀତକୁ ବହୁତ ଭଲ ପାଆନ୍ତି କାରଣ ମୋ ବାପା ବି ଗୋଟେ ଭଲ ସିଙ୍ଗର ଥିଲେ ତାଙ୍କ କଲେଜ ପଢ଼ିଲା ସମୟରେ ତ ମୋ ବାପା ବହୁତ ଖୁସି ହୁଅନ୍ତି ଯେ ଯାହା ହଉ ମୋ ଝିଅ ଆଜି ଗୀତ ଗାଉଛି ମୋତେ ଗର୍ବ ଲାଗୁଛି ମୁଁ ୟଙ୍ଗ ଟାଇମ୍ରେ ମୁଁ ଗୀତ ଗାଉଥିଲି ମୋ ଝିଅ ଗୀତ ଗାଉଛି ବୋଲି ସେ ବହୁତ ଖୁସି ହୁଅନ୍ତି ଆଉ ଯେକୌଣସି ପ୍ରୋଗ୍ରାମ୍ ଗଲେ ବି କେବେ ବି ମନା କରନ୍ତିନି ଓଲ୍ଟି ସପୋର୍ଟ କରନ୍ତି ତ ଆପଣ ବାହାରକେ ଯେତେବେଳେ ଗୀତ ଗାଇବା ଲାଗି ଯାଏସନ୍ ତ ବାହାରେ ଯେତେବେଳେ ଦର୍ଶକମାନେ ଶୁଣୁଥିସନ୍ ସେମାନେ ଆମର ଭାଷା ବୁଝି ନେଇ ପାରନ୍ ତ ସେ ଟାଇମ୍ରେ ସେମାନେ ରେସ୍ପନ୍ସ କେମିତି ଦେସନ୍ ସେମାନଙ୍କ ରେସ୍ପନ୍ସ କେମିତି ଅଛି ଦେଖ ସେମାନେ ଭାଷା ବୁଝି ନାଇଁ ପାରନ୍ କିନ୍ତୁ ଯେହେତୁ ସଙ୍ଗୀତ ତ ଗୋଟେ ତ ଯେତେବେଳେ ଆମ ଫୋକ୍ର ମାନେ ରିଦମ୍ ବାଜିଯାଏ ଏବଂ ସେ ରିଦମ୍ଟା ତାଙ୍କୁ ବହୁତ ଭଲ ଲାଗେ ସେ ବୁଝନ୍ତୁ ନ ବୁଝନ୍ତୁ କିନ୍ତୁ ସୁରଟା ଜାଣିପାରୁଛନ୍ତି ସ୍ୱରଟା ଜାଣିପାରୁଛନ୍ତି ତ ବହୁତ ଖୁସି ଲାଗେ ସେମାନେ ବହୁତ ମାନେ ଖୁସି ହୁଅନ୍ତୁ ଆମେ ଗୀତ ଗାଇଲେ ଯେଉଁଠି ବି ଆମେ ପର୍ଫମାନ୍ସ କରୁ ବାହାରକୁ ଯାଇକିନା ଆମ ଫୋକ୍ ଗୀତ ଗାଇଲେ ସବୁ ଯାହା ବି ଆମେ ଗାଉ ସେମାନେ ବହୁତ ଖୁସି ହୁଅନ୍ତି ତ ମାନେ ଏଠି ଗୀତ ଗାଇଲେ ଏଠି ଗୀତ ଗାଇବା ମାନେ ଓଡ଼ିଶା ଭିତରେ ଓଡ଼ିଶା ବାହାରେ ଗୀତ ଗାଇବେ ମାନେ ରେସ୍ପଣ୍ଡ ଯେତେବେଳେ ମିଳେ କେତେ ଖୁସି ଲାଗେ ବହୁତ ଖୁସି ଲାଗେ କାରଣ ଏଠି ତ ଲୋକ ବୁଝିପାରନ୍ତି କିନ୍ତୁ ବାହାରେ ଯେହେତୁ ଭାଷା ବୁଝି ନ ପାରିଲେ ବି ସେ ରିଦମ୍ଟାକୁ ସେମାନେ ବୁଝିପାରନ୍ତି ଆଉ ସେ ଆମର ଯାହା ହେଲେ ଫୋକ୍ ରିଦମ୍ଟା ବହୁତ ମାନେ ଆକର୍ଷିତ ଥାଏ ତ ଲୋକଙ୍କୁ ସବୁ ଆକୃଷ୍ଟ କରେ ମ୍ୟାଡ଼ାମ୍ ଆପଣ ତ ଦୀର୍ଘ ଦଶନ୍ଧି ହେଲା କହିଲେ ଛୁଆ ଛୋଟବେଳେ ଗୀତ ଗାଉଛନ୍ତି ତ ସେତେବେଳର ଯେଉଁମାନେ ଗୀତ ଗାଉଥିଲେ ଯେତେବେଳେ ଯେଉଁ ସଙ୍ଗୀତ ନିର୍ଦ୍ଦେଶକମାନେ ଥିଲେ ଆଉ ଏବେ ଯେଉଁ ସଙ୍ଗୀତ ନିର୍ଦ୍ଦେଶକମାନେ ଅଛନ୍ତି ସେମାନଙ୍କ ଭିତରେ କ'ଣ ତଫାତ୍ ଅଛି ଦେଖ ଆଗର ନିର୍ଦ୍ଦେଶକ ଯେଉଁମାନେ ଥିଲେ ସେମାନେ ତାଙ୍କ ପାଖରେ ଗୋଟେ ଓରିଜିନାଲିଟି ଥିଲା ସବୁ ଓରିଜିନାଲ ଜିନିଷକୁ ସେମାନେ ବାହାର କରି ଗୋଟେ ଗୀତକୁ ସେମାନେ ବହୁତ ଦିନ ଧରିକି ରିହର୍ସାଲ୍ କରନ୍ତି କିନ୍ତୁ ବର୍ତ୍ତମାନ ତ ସେମିତି ନାହିଁ ଆସିଲେ ଫଟାଫଟ ହୋଇଗଲେ ଫଟାଫଟ ତିଆରି କରିଦେଲେ କିନ୍ତୁ ମୋତେ ଲାଗୁଛି ମାନେ ଆଗର ନିର୍ଦ୍ଦେଶକମାନେ ବହୁତ ମାନେ ରେସ୍ପନ୍ସିବିଲିଟି ଥିଲା ତା'ପରେ ସେମାନେ କେମିତି ଓରିଜିନାଲ ଆମେ ମାନେ ଆଉଟପୁଟ୍ ଦେବା ତାଙ୍କର ସେଇ ତ ମେଣ୍ଟାଲିଟି ବେଶୀ ତ ଏଇଟା ଗଲା ନିର୍ଦ୍ଦେଶକମାନଙ୍କ କଥା ଯେଉଁ ସିଙ୍ଗରମାନେ ଯେଉଁମାନେ ଆସୁଛନ୍ତି ଆଗରୁ ଯେଉଁ ସିଙ୍ଗରମାନେ ଥିଲେ ଏବେ ଯେଉଁ ନୂଆ ନୂଆ ଯେଉଁମାନେ ଗୀତ ଗାଉଛନ୍ତି ସେମାନଙ୍କ ଭିତରେ କ'ଣ ତଫାତ୍ ଦେଖିବାକୁ ତ ତଫାତ୍ ମାନେ ଦେଖ ଆଗର ସିଙ୍ଗରମାନଙ୍କର ଗୋଟେ ଅଲଗା କ୍ୱାଲିଟି ଥିଲା ଯେମିତିକି ଗୋଟେ ନମ୍ର ହେବା ବଡ଼ମାନଙ୍କୁ ଦେଖିଲେ ଗୋଟେ ଭଲ ବିହେଭ୍ ଦେବା ମୁଁ କହୁନି ଯେ ଏବର ସିଙ୍ଗରମାନେ ବିହେଭ୍ ଦେଉନାହାନ୍ତି ସେଇଟା ନୁହଁ କିନ୍ତୁ ବର୍ତ୍ତମାନ ଅଳ୍ପ କିଛି ଗାଇକିନା ସେମାନେ ଭାବନ୍ତି ଯେ ଆମେ ଗୋଟେ ବହୁତ ବଡ଼ ସିଙ୍ଗର ହୋଇଗଲୁ ସେଇଟା ଟିକିଏ ଡିଫରେଣ୍ଟ ଲାଗେ ମାନେ ଆଗର ସିଙ୍ଗରମାନଙ୍କର ଗୋଟେ ନମ୍ର ଥିଲା ସେମାନଙ୍କ ପାଖରେ ତ ସଙ୍ଗୀତ କ୍ଷେତ୍ରରେ ଯିଏ ଥାଏ ଯଦି ତା'ର ମାନେ ନମ୍ରତା ନଥିବ ତାହେଲେ ସେ ଆଗକୁ ବଢ଼ିପାରିବନି ତ ମ୍ୟାଡ଼ାମ୍ ଆପଣ ଯେଉଁ ଗୀତ ଗାଆନ୍ତି କେଉଁ ଗୀତ ଗାଇବା ପାଇଁ ଆପଣଙ୍କୁ ବେଶୀ ଭଲ ଲାଗେ ମାନେ ଭଜନ ନା ଫୋକ୍ ସଙ୍ଗ ନା ଆଲବମ୍ ନା ଗୀତ ତ ସବୁ ଗାଇବା ପାଇଁ ବହୁତ ଭଲ ଲାଗେ କିନ୍ତୁ ଫୋକ୍ ସଙ୍ଗ ଗାଇଲା ବେଳେ ମାନେ ଗୋଟେ ଝୁମିକି ନାଚିଲା ଭଳିଆ ଲାଗେ ମାନେ ତା'ର ରିଦମ୍ ଯେତେବେଳେ ବାଜେ ମ୍ୟାଡ଼ାମ୍ ଆପଣ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଛନ୍ତି ହଁ ମୁଁ ଶାସ୍ତ୍ରୀୟ ସଙ୍ଗୀତରେ ବିଷୟଟା ପାସ୍ କରିଛି ଏବେ PG ଆଡ଼ମିସନ୍ କରିଛି ତ ମ୍ୟାଡ଼ାମ୍ ଗୋଟେ ସିଙ୍ଗର୍ ହେବା ଲାଗି ଶାସ୍ତ୍ରୀୟ ସଙ୍ଗୀତ ଶିଖିବାଟା ଜରୁରୀ କି
ନିହାତି ଭାବରେ ଗୋଟେ ଆମ ପାଖରେ ଗୋଟେ ବେସିକ୍ ନଲେଜ୍ ନିହାତି ଦରକାର। ଆମେ ଯଦି କ୍ଲାସିକାଲ ବା ଶାସ୍ତ୍ରୀୟ ସଙ୍ଗୀତ ଆମେ ଯଦି ଶିଖିବା ଆମେ ସବୁ ଗୀତ ଗାଇପାରିବା। ତା'ର ଟେକ୍ନିକ୍ କେମିତି କ'ଣ ଆମେ ଗାଇଲା ବେଳେ ଆଉ ଏତେଟା ଅସୁବିଧା ହେବନି। ଆଉ ଯଦି ଯିଏ ଜଣେ ଶିଖିନଥିବ ତାହେଲେ ସେ ସେମିତି ଟେକ୍ନିକ୍ରେ ସେ ଗାଇପାରିବନି। ମ୍ୟାଡ଼ାମ୍ ଏବେ ଆମେ ଆପଣଙ୍କର ଆଉ ଗୋଟେ ଗୀତ ଶୁଣିବା ଲାଗି ଚାହୁଁ। ଅଭିମାନିନୀ ଓ ମାନିଆ ଥିଉ ନାଚି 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 ଯାଏ ସିଂହରାଏ ତନୁ ମନ ଫୁଲ କୁମାରୀ ଫୁଲି ଫୁଲି ଖୁଜି ଆଜି ବେଳା ତଟି ଶୁଣି କାର ଗୁଞ୍ଜନ ଅଭିମାନିନୀ ଅମାନିଆ ଥିଉ ନାଚି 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 ଯାଏ ସିଂହରାଏ ତନୁ ମନ ଫୁଲ କୁମାରୀ ଫୁଲି ଫୁଲି ଖୋଜି ଆଜି ବେଳା ତଟି ଶୁଣି କର ଗୁଞ୍ଜନ ଅଭିମାନିନୀ। ମ୍ୟାଡ଼ାମ୍ ଆପଣ ଯେଉଁ ଗୀତ ଗାଉଛନ୍ ରାଜ୍ୟସ୍ତରୀୟ ହେଉ କି ନ୍ୟାସନାଲ୍ ଲେଭେଲ୍ରେ କିଛି ସ୍ୱୀକୃତି ମିଳିଛି ଆପଣଙ୍କୁ? ହଁ, ମୁଁ ଜୟପୁର ଅଲ୍ ଇଣ୍ଡିଆ ରେଡ଼ିଓ ତରଫରୁ ମୁଁ ସ୍ୱୀକୃତି ପ୍ରାପ୍ତ କଳାକାର। ଆଜ୍ଞା, 2006 ମସିହାରୁ ମୁଁ ପାଇଗଲି। ଆଜ୍ଞା, ମ୍ୟାଡ଼ାମ୍ ଆପଣଙ୍କର ପ୍ରଫେସନ୍ କ'ଣ? ପ୍ରଫେସନ୍ ହେଲା ମୁଁ ଗୀତ ଗାଇବା ସହିତ ମୁଁ ଏଠି ଶାସ୍ତ୍ରୀଜୀ ମହିଳା ବିଦ୍ୟାନିକେତନ ଓଡ଼ିଆ ଲେକ୍ଚର୍ ଅଛି। ତ ମ୍ୟାଡ଼ାମ୍ ଆପଣ ଜଣେ ଲେକ୍ଚରର୍, ତ ଏଇ ପାଠ ପଢ଼େଇବା ସାଙ୍ଗେ ସାଙ୍ଗେ ଗୀତ ଗାଇବାଟା ଟାଇମ୍ କେମିତି ନା ମେଣ୍ଟେନ୍ କରସନ୍ ସବୁଆଡ଼େ? କଲେଜ ତ ଦିନବେଳା ଅଛି। ଆଜ୍ଞା, 4 ପରଠୁ ପୁରା ସନ୍ଧ୍ୟା ଯାଏକା ମୁଁ ସଙ୍ଗୀତରେ ହିଁ ସଙ୍ଗୀତ ହୋଇଥାଏ। ଯାହା ବି ପ୍ରୋଗ୍ରାମ୍ ତ ସନ୍ଧ୍ୟାରେ ହୁଏ, ତ ସନ୍ଧ୍ୟାରେ ତ ମ୍ୟାଡ଼ାମ୍ ଆପଣଙ୍କ ଲାଇଫ୍ରେ କିଛି ଅଫସୋସ୍ ଅଛି? ହଁ, ଅଫସୋସ୍ ମୋର ଗୋଟେ ରହିଯାଇଛି ଇଣ୍ଡିଆନ୍ ଆଇଡ଼ଲ୍ ପାଇଁ। ମଝିରେ ମୁଁ ପୁରା ଫୁଲ୍ ପ୍ରିପେୟାର୍ ହୋଇଥିଲି, ସେତେବେଳେ ମୋ ବଡ଼ ଭାଇଙ୍କର ହଠାତ୍ ବହୁତ ଦେହ ଖରାପ କରିଗଲେ, ଏକ୍ସପାୟାର୍ ବି କରିଗଲେ। ତା'ପରଠୁ ମୋ ଭାଇ ଯେତେବେଳେ ଏକ୍ସପାୟାର୍ କରିଗଲେ, ତା'ପରଠୁ ଗୀତ କ'ଣ ମୁଁ ପୁରା ଭୁଲି ଯାଇଥିଲି। ଏମିତି ମୋର ବହୁତ କ୍ଲୋଜ୍ ଯେଉଁମାନେ ସମସ୍ତେ ପୁଣି ମୋତେ ପ୍ରେରଣା ଦେଲେ, ବଡ଼ ଭାଇଙ୍କ କଥା କହି କହି ସେମାନେ ପୁଣି ମୋତେ ଗୀତର ଯେଉଁ କ୍ୱାଲିଟିଟା ଅଛି ସେଇଟା ପୁଣି ନାହିଁ, ତୁ ପୁଣି ଆସେ, ପୁଣି ଜଏନ୍ କର, ମାଇଣ୍ଡ ଫ୍ରେଶ୍ ରହିବ, ଏମିତି କହିଥାଏ। ତା'ପରେ ପୁଣି ମୁଁ ସଙ୍ଗୀତ ଜିଲ୍ଲାକୁ ପୁଣି ଆସେ। ମ୍ୟାଡ଼ାମ୍ ଆପଣଙ୍କର ଗୀତ ଗାଇବା ସଙ୍ଗେ ଆଉ କ'ଣ ରୁଚି ଅଛି? ଗୀତ ଗାଇବାକୁ ଛାଡ଼ି ଦେଇକିନା ଗୀତ ଛଡ଼ା ପାଠ ପଢ଼େଇବା? ମ୍ୟାଡ଼ାମ୍ ଆଜିକାଲି ଯେମାନେ ନୂଆ ନୂଆ ଗୀତ ଗାଇବା ଲାଗି ଲାଇନ୍କେ ଆସୁଛନ୍, ସେମାନେ କ'ଣ ଏଇଟାକୁ ପ୍ରଫେସନ୍ ବନେଇ ପାରିବେ? ଦେଖନ୍ତୁ, ନିଶ୍ଚୟ ବନେଇ ପାରିବେ ଯଦି ସେ ସଙ୍ଗୀତକୁ ଭଲ ପାଉଥାନ୍ତି। ଯଦି ସଙ୍ଗୀତକୁ ଭଲ ପାଇବେ, ଠିକ୍ ହିସାବରେ ସେମାନେ ଶିଖିବେ, ତାଙ୍କୁ ଯଦି ଭଲ ପ୍ଲାଟଫର୍ମ ମିଳେ, ସେମାନେ ଯଦି ଏମିତି ରିଆଲିଟି ଶୋ ମାନ ଆଟେଣ୍ଡ କରିବେ, ତ ନିଶ୍ଚିତ ଭାବରେ ସଙ୍ଗୀତକୁ ପେଶା ଭାବେ। ତ ଏବେ ଯେମାନେ ନୂଆ ନୂଆ ଏଇ ଗୀତ ଗାଇବା ଲାଗି ଆସୁଛନ୍, ସେମାନଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେବେ? ସେମାନଙ୍କୁ ମୁଁ ଏତିକି ମାନେ ଆଡ଼ଭାଇସ୍ ଦେବି ଯେ ସେମାନେ ଭଲସେ ଶିଖନ୍ତୁ, କିଛି ଡାଉଟ୍ ନ ରହୁ, ଏକଦମ୍ ଭଲସେ ଶିଖନ୍ତୁ। ଶାସ୍ତ୍ରୀୟ ସଙ୍ଗୀତ କ'ଣ, ଯେକୌଣସି ସଙ୍ଗୀତ ବି ସେମାନେ ପୁରା ଫିଲ୍ ଦେଇକି ବୁଝନ୍ତୁ, ଶିଖନ୍ତୁ, ତା'ପରେ। ମ୍ୟାଡ଼ାମ୍ ଆପଣ ଯେତେବେଳେ ଷ୍ଟେଜ୍ରେ ଗୀତ ଗାଇସନ୍, ଷ୍ଟେଜ୍ରେ ଗୀତ ଗାଇବାଟା ଆଉ ଗୋଟେ ଫିଲ୍ମ କି ନାଟକ ଲାଗି ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ଜଣଙ୍କ ଚରିତ୍ର ଲାଗି ଗୀତ ଗାଇବା ଫରକ କ'ଣ ଦେଇଟା? ଫରକ ଥିଲା, ଆମେ ଷ୍ଟେଜ୍ରେ ଯେତେବେଳେ ଗାଉଛୁ ସେତେବେଳେ ବି ଫିଲ୍ ଦେଇକି ଗାଉଛୁ, କିନ୍ତୁ ସେଇଟା ଆଉ ମାନେ ତା'ର ଆଉ ରିଟେକ୍ ନଥାଏ ଯେତେବେଳେ ଆମେ ଷ୍ଟେଜ୍ରେ ଗାଉ। କିନ୍ତୁ ଯେତେବେଳେ ଆମେ ଗୋଟେ ଡ୍ରାମା ପାଇଁ ବ୍ୟାକ୍ଗ୍ରାଉଣ୍ଡ ଦେଇକି ଗାଉ, ସେତେବେଳେ ଆମେ ପୁରା ସେଇ ଚରିତ୍ରରେ ପୁରା
ପଶିଯାଏ ଏବଂ ସେ ଚରିତ୍ର କ'ଣ ମାଗୁଛି, କେମିତିଆ ଚରିତ୍ର ପାଇଁ କେମିତିଆ ଗୀତ ଗାଇବା ଦରକାର, ତ ସେଇଟା ଆଗରୁ ଆମକୁ ବହୁତ ରିହର୍ସଲ୍ କରିବାକୁ ପଡ଼େ, ବହୁତ ସେଇଟା ପରିବେଷଣ କରିଥାଉ। ମ୍ୟାଡ଼ାମ୍, ଏବେ ମୁଁ ଆପଣଙ୍କ ସାଙ୍ଗେ ଗୋଟେ ରାପିଡ୍ ଫାୟାର୍ ରାଉଣ୍ଡ ଖେଳିବି, ତ ଆପଣ ପାଞ୍ଚଟା କ୍ୱେଶ୍ଚିନ୍ କରିଦେବେ, ତା ଟିକେ ସ୍ପିଡ଼୍ରେ ଆନ୍ସର୍ ଦେବେ। ଆପଣଙ୍କ ପ୍ରିୟ ମଣିଷ କ'ଣ? ଆପଣଙ୍କର ଫେଭରେଟ୍ ପ୍ଲେସ୍ ଜାଗା କ'ଣ? ଫେଭରେଟ୍ ପ୍ଲେସ୍ ହେଲା କଳାହାଣ୍ଡି, ଭବାନୀ ପାଟଣା। ଫେଭରେଟ୍ ସିଙ୍ଗର୍ କିଏ? ଫେଭରେଟ୍ ସିଙ୍ଗର୍ ଲତା ମଙ୍ଗେସ୍କର ଓ ଆଶା ଭୋସଲେ। ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର କିଏ? ଆଦି ଭାଇ। ଆପଣଙ୍କର ଭବିଷ୍ୟତ ଯୋଜନା କ'ଣ? ଭବିଷ୍ୟତ ଯୋଜନା ହେଲା ମୋତେ ଯେକୌଣସି ଆଲବମ୍ ହଉ କି ଫିଲ୍ମ ହଉ, ଯଦି ମୋତେ ଚାନ୍ସ ମିଳେ ମୁଁ ନିଶ୍ଚିତ ଗାଇବି, ଏବଂ ମୋର ବହୁତ ଇଚ୍ଛା ଅଛି ମୁଁ ଛୁଆମାନଙ୍କୁ ଶିଖେଇବି, କାରଣ ଆମେ ଯେତେ ଜ୍ଞାନ ବାଣ୍ଟିବା ସେତେ ଆମର ଜ୍ଞାନ ବଢ଼ିବ। ମ୍ୟାଡ଼ାମ୍, ଆପଣ ତ ବହୁତ ଜାଗାରେ ଗୀତ ଗାଇଛନ୍, ଷ୍ଟେଜ୍ରେ ଆଲବମ୍ରେ, ତ ଆପଣଙ୍କର ମେମୋରେବଲ୍ ମୁମେଣ୍ଟ ଗୋଟେ କହୁନ। ମେମୋରେବଲ୍ ମୁମେଣ୍ଟ ଗୋଟେ ନାହିଁ, ଦୁଇ ତିନିଟା କହିବି। ଯେତେବେଳେ ମୁଁ ଫାଷ୍ଟ ମୋତେ ପ୍ରଦୀପ ମାଝି ମୋତେ ତାଙ୍କ ପ୍ଲେକୁ ନେଇଥିଲେ, ସେତେବେଳେ ବନା ବୁଦା ପୋକିମାରା ବହୁତ ଗୋଟେ ପ୍ଲେ କରିଥିଲେ, ତ ମୁଁ ଫାଷ୍ଟ ଟାଇମ୍ ସେଇଟା ଯାଇଥିଲି 95 କଟକକୁ ଯାଇଥିଲି, ସେଠି ଇଣ୍ଟରନ୍ୟାସନାଲ୍ ଥିଏଟର୍ ମାନେ କମ୍ପିଟିସନ୍ ହେଉଥିଲା, ତ ସେତେବେଳେ ସେଠି କ୍ୟାମ୍ପଫେୟାର୍ ହୁଏ, ତ ସେଠି ସେତେବେଳେ ମୁଁ ସେକେଣ୍ଡ ବେଷ୍ଟ ସିଙ୍ଗର୍ ଭାବରେ ଆୱାର୍ଡ଼ ପାଇଥିଲି। ଆଉ ଆଉ ହେଲା ଆମେ ଆକାଶବାଣୀ ଭବାନୀପାଟଣା କେନ୍ଦ୍ରରୁ ଆମେ ସିନିୟର୍ କୋରାଲ୍ ସିଙ୍ଗିଂରେ ଆମେ ଫାର୍ଷ୍ଟ ପ୍ରାଇଜ୍ ପାଇଛୁ, ଯେଉଁଟାକି ଦିଲ୍ଲୀରେ ହୋଇଥିଲା, ମୁମ୍ବାଇରେ ହୋଇଥିଲା, ବେଙ୍ଗଲୋର ହୋଇଥିଲା। ଦିଲ୍ଲୀରେ ଯେତେବେଳେ ହୋଇଥିଲା ସେତେବେଳେ ଅମିତାଭ ବଚ୍ଚନ ହୋଇଥିଲେ ଗେଷ୍ଟ ହିସାବରେ ଆସିଥିଲେ, ତ ତାଙ୍କ ଫାର୍ଷ୍ଟ ଟାଇମ୍ ଆମେ ଅମିତାଭ ବଚ୍ଚନଙ୍କୁ ଦେଖିଥିଲୁ, ବହୁତ ଖୁସି ଲାଗିଥିଲା। ଆଉ ଲାଷ୍ଟରେ ମୁଁ ଫୋକ୍ ସଙ୍ଗରେ ଜୁନିୟର୍ ଫେଲୋସିପ୍ ଯେଉଁଟା ପାଇଥିଲି ସେଇଟା ମୋର ବହୁତ ମେମୋରେବଲ୍। ଆମକୁ ଆଉ ଗୋଟେ ଗୀତ ଶୁଣାନ୍ତୁ। ମୁଁ ଆଶା ଭୋସଲେଜୀଙ୍କର ହିନ୍ଦୀ ସଙ୍ଗଟା ଗାଉଛି, ସେଟା ଫିଲ୍ମ ହେଲା ଦ ଗ୍ରେଟ୍ ବଙ୍ଗଲା, ଅମିତାଭ ବଚ୍ଚନ ଜିନାଚରାଜେଶଙ୍କୁ। दो लफ्जों की है दिल की कहानी, या है मोहब्बत या है जवानी। दो लफ्जों की है दिल की कहानी, या है मोहब्बत या है जवानी। La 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 Do lafzon ki hai dil ki kahani, ya hai mohabbat ya hai zawani। La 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 ଆପଣ ଆପଣଙ୍କର ଏତେ ବିଜି ସିଡ଼ୁଲ୍ ରୁ ଆମକୁ ଟାଇମ୍ ଦେଲେ, ଆମ ସାଙ୍ଗେ ଏତେ ସୁନ୍ଦର ସୁନ୍ଦର କଥା ସେୟାର୍ କଲେ, ଏଥିଲାଗି ବହୁତ ବହୁତ ଧନ୍ୟବାଦ। ଆମେ ଟ୍ରାଏ କର୍ମୁ ଆପଣଙ୍କ ପାଖେ ଫେରେ ଆସ୍ମୁ, ଆପଣ ଯେନ୍ ଯେନ୍ କଥା କହିନି ପାରି ଆପଣ ପୁଣି ଶୁଣ୍ମୁ, ଆଉ ଆପଣଙ୍କଠୁ ବହୁତ ସାରା ଗୀତ ଶୁଣ୍ମୁ। ଧନ୍ୟବାଦ। ମୁଁ ଶେଷରେ ଗୋଟେ କଥା କହିବି, କାରୁଣ୍ୟ ପ୍ରଡ଼କ୍ସନକୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଗୋଟେ ଯୋଗ୍ୟ ବୋଲି ଭାବିଲେ, ଏବଂ ଏଇ ଚ୍ୟାନେଲ୍ଟି ଆଗକୁ ଆଗକୁ ବହୁତ ଉନ୍ନତି ହେଉ, ଏମିତି କଳାକାରମାନଙ୍କର ଇଣ୍ଟରଭ୍ୟୁ ନିଅନ୍ତୁ, ଯେଉଁଦ୍ୱାରା କି କେତେ ଲୋକ ସବୁ ଭୁଲି ଯାଇଛନ୍ତି ପୁଣି ଥରେ ଦେଖିବେ, ପୁଣି ଆମକୁ ମନେ ପକାଇବେ, ତେଣୁ ବହୁତ ବହୁତ।